କହିବି। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ। ପୂର୍ବ ଭିଡିଓରେ ଆମେ ଜଳ, ବାୟୁ ଓ ଖାଦ୍ୟ ମାଧ୍ୟମରେ ବ୍ୟାପୁଥିବା ରୋଗ ବିଷୟରେ ଜାଣିଥିଲେ। ଏବେ ଆସ ଗପଟିଏ ଶୁଣିବା। ସୋନିକୁ ମା ସୋରିଷ ଆଣିବା ପାଇଁ ବଜାରକୁ ପଠାଇଲେ। ଦୋକାନୀ ଭାଇ ସୋରିଷକୁ ପୁରୁଣା ଖବର କାଗଜରେ ଗୁଡ଼େଇ ସୋନି ହାତକୁ ବଢ଼ାଇ ଦେଲା। ସୋନି ଦେଖିଲା ସେଥିରେ କ'ଣ ଗୋଟେ ଗପ ଲେଖା ହୋଇଛି। ସେ ସଙ୍ଗେ ସଙ୍ଗେ ଘରକୁ ଆସି ସୋରିଷ ମାକୁ ଦେଇ କାଗଜଟି ନେଇ ପଢ଼ିବାକୁ ଲାଗିଲା। ଗପଟି ଥିଲା, ଦିନେ ଦୁଇ ଜଣ ଲୋକ ସାଙ୍ଗ ହୋଇ ଗୋଟିଏ ବଣ ଭିତରେ ଯାଉଥିଲେ। ଦୁହିଁଙ୍କ ଭିତରେ ଖୁବ୍ ବନ୍ଧୁତା ଥିଲା। ଦୁହିଁଙ୍କ ଭିତରୁ ଜଣେ କହିଲା, ସାଙ୍ଗ, ଏ ବଣରେ ବହୁତ ବାଘ ଭାଲୁ ଅଛନ୍ତି ବୋଲି ଶୁଣିଛି। ଯଦି କୌଣସି ହିଂସ୍ର ଜନ୍ତୁ ଆସେ ତାହେଲେ କ'ଣ କରିବା? ଅନ୍ୟ ଜଣକ ଉତ୍ତର ଦେଲା, ଆମେ ଦୁହେଁ ମିଶି ତାକୁ ତଡ଼ିଦେବା। ଠିକ୍ ସେତିକି ବେଳକୁ ଗୋଟେ ଭାଲୁ ଦେଖାଗଲା। ହିଂସ୍ର ଜନ୍ତୁ ଆସିଲେ ଯେ ତଡ଼ିଦେବ ବୋଲି କହୁଥିଲା, ସେ ସାଙ୍ଗେ ସାଙ୍ଗେ ଗୋଟେ ଗଛ ଉପରକୁ ଚଢ଼ିଗଲା। ଅନ୍ୟ ଜଣକୁ ଶୁଣିଥିଲା ଯେ ଭାଲୁ ମରିଯାଇଥିବା ମଣିଷ ଖାଏ ନାହିଁ। ସେ ସାଙ୍ଗେ ସାଙ୍ଗେ ତଳେ ମରିଯାଇଥିବା ମଣିଷ ପରି ନିଶ୍ୱାସ ବନ୍ଦ କରି ପଡ଼ି ରହିଲା। ଭାଲୁ ତା ପାଖକୁ ଆସି ଶୁଙ୍ଘିଲା ଓ ଲୋକଟି ମରିଯାଇଛି ବୋଲି ଭାବି ବଣକୁ ଚାଲିଗଲା। କିଛି ସମୟ ପରେ ଅନ୍ୟ ଜଣକ ଗଛରୁ ଓହ୍ଲାଇ ଆସି କହିଲା, ଓଃ, ଆମେ ଅଳ୍ପକେ ବଞ୍ଚିଗଲେ। ଭାଲୁ ତୁମ କାନ ପାଖି କ'ଣ କହୁଥିଲେ କି? ଲୋକଟି କହିଲା, ହଁ। ଭାଲୁ କହିଲା, ଯେଉଁ ଲୋକ ବିପଦ ବେଳେ ବନ୍ଧୁକୁ ଛାଡ଼ି ପଳାଏ ତାକୁ ଜୀବନରେ କେବେ ହେଲେ ବିଶ୍ୱାସ କରିବା ନାହିଁ। ତେଣୁ ବିପଦେ ଯେହୁ ହୁଏ ସଖା, ବନ୍ଧୁ ପଣରେ ସେହି ଲେଖା। ସେହି ଗପଟି ପଢ଼ି ତାକୁ ବହୁତ ଖୁସି ଲାଗିଲା ଏବଂ ଗପରେ ବହୁତ ଶିକ୍ଷଣୀୟ ଜିନିଷ ମଧ୍ୟ ଥିଲା। ସେ ଭାବିଲା ଏହି ଗପଟିକୁ ତ ସାଙ୍ଗମାନଙ୍କୁ ଜଣାଇବ। ସେ ଖାତା କାଢ଼ି ଖବର କାଗଜରୁ ସେ ଗପଟିକୁ ଖାତାରେ ଲେଖିଦେଲା। ସ୍କୁଲ ବ୍ୟାଗରେ ସାଇତି ରଖିଲା। ସ୍କୁଲ ଖୋଲିଲେ ସ୍କୁଲ ନୋଟିସ୍ ବୋର୍ଡରେ ଲଗାଇବ ବୋଲି। ଏବେ ତୁମ ପାଇଁ ଦୁଇଟି ଅଭ୍ୟାସ କାର୍ଯ୍ୟ ଦିଆଯାଇଛି। ପ୍ରଥମ କାର୍ଯ୍ୟଟି ହେଉଛି ଖବର କାଗଜ, ଗପ ବହି, ଶିଶୁ ପତ୍ରିକାରୁ ଭଲ ଲାଗୁଥିବା ପ୍ରସଙ୍ଗଟିକୁ ଖାତାରେ ଲେଖ। ଦ୍ୱିତୀୟ କାର୍ଯ୍ୟଟି ହେଉଛି ଭଲ ଲାଗୁଥିବା ଅନୁଚ୍ଛେଦ, ଛୋଟ ଗଳ୍ପ, କବିତାରୁ 5ଟି ଲେଖାଏଁ ପ୍ରଶ୍ନ ପ୍ରସ୍ତୁତ କର ଓ ଏହାର ଉତ୍ତର ଲେଖ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।